ଆଉ ଏକ ଲଜ୍ଜାର କଥା, ଏକ 2.5 ବର୍ଷର ନାବାଳିକାକୁ ବଳାତ୍କାର ଉଦ୍ୟମ କରିଛି ଏକ ଯୁବକ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 12 ନମ୍ବର ୱାର୍ଡ ଚଟେଇ ହଟିଂ ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଘଟଣା ମୁତାବକ ଉକ୍ତ ଚଟେଇ ହଟିଂର ବଜରଙ୍ଗୀ କେଶରୀ ନାମକ ଯୁବକ ଜୈନିକ 2.5 ବର୍ଷର ନାବାଳିକାକୁ ପାଉଁରୁଟିର ଲୋଭ ଦେଖାଇ ଏକ ଭଙ୍ଗା ଘରକୁ ନେଇଯାଇଥିଲା। ସେଠାରେ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ସମୟରେ ସେହି ନାବାଳିକାର ଅନ୍ୟ ଏକ 4 ବର୍ଷର ଛୋଟ ଭାଇ ସେଠାରେ ପହଞ୍ଚିଯିବାରୁ ଦୁଷ୍କର୍ମକାରୀ ସେଠାରୁ ପଳାୟନ କରିବାକୁ ଚେଷ୍ଟା କରୁଥିବା ବେଳେ ସେଠାକାର ଲୋକେ ଆସାମୀ ବଜରଙ୍ଗୀ କେଶରୀ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ ବଡ଼ବିଲ ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ କାଳ ବିଳମ୍ବ ନକରି ନୂତନ ଭାବେ ଯୋଗ ଦେଇଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର କୁମାର ସ୍ୱାଇଁ ଏବଂ ଏସ୍ଆଇ ବରଦ ପ୍ରଶାନ୍ତ ସାହୁ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଦୁଷ୍କର୍ମକାରୀକୁ କାବୁ କରି ଥାନାକୁ ନେଇଯାଇଥିଲେ। ଏହାପରେ ନାବାଳିକା ପରିବାର ତରଫରୁ ଏକ ଲିଖିତ ଅଭିଯୋଗ ପରେ ବଡ଼ବିଲ ଥାନା ତରଫରୁ ତଦନ୍ତ କରି ଆସାମୀ ବଜରଙ୍ଗୀ କେଶରୀକୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।